ଏଇଟା ତ ବାରମ୍ବାର କୁହାଯାଇଛି ଯେ ଆଗରୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ଏଇଟାକୁ ସେମାନେ ଆମକୁ ଦାୟିତ୍ୱ ଦେଇଥିଲେ ଯେ ଏକ୍ମୋ ମେସିନ୍ଟା ଓଡ଼ିଶାବାସୀ ଏକ୍ମୋ ସର୍ଭିସ୍ଟା ଓଡ଼ିଶାବାସୀଙ୍କୁ ଯୋଗାଇ ଦେବେ। ସେ ଅନୁସାରେ 9 ମେସିନ୍ ଆଣିକି SC ମେଡ଼ିକାଲ କଲେଜ ସେଇଟା ଆରମ୍ଭ କରିବାର ଯୋଜନା ଥିଲା ଏବଂ ସେଇଟା ପ୍ରାୟ ସଫଳ ହେବାକୁ ଯାଉଛି। ମୁଁ ଭାବୁଛି ଯେ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସେଇଟା କାର୍ଯ୍ୟକ୍ଷମ ହୋଇପାରିବ। ତା ପାଇଁ ଯାହା ଯାହା ଆନୁଷଙ୍ଗିକ ଜିନିଷ ଦରକାର ସେସବୁ ଜିନିଷର ବି ପ୍ରସ୍ତୁତିକରଣ ସରିଛି, ଯଥା ହ୍ୟୁମାନ୍ ରିସୋର୍ସେସ୍ ଆପଏଣ୍ଟମେଣ୍ଟ ସରିଛନ୍ତି, ଗୋଟେ ବ୍ୟାଚ୍ ଯାଇ କଲିକତାରୁ ଟ୍ରେନିଂ ନେଇକି ଆସିସାରିଲାଣି, ମେସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହୋଇସାରିଲାଣି, ତେଣୁ ପ୍ରସ୍ତୁତିକରଣ ପ୍ରାୟ ସରିଯାଇଛି। ଆଜ୍ଞା, ଗୋଟାଏ ମେସିନ୍ ପାଇଁ କି ଗୋଟିଏ ଷ୍ଟାଫ୍ ଦରକାର ନାହିଁ, ଗୋଟାଏ ୟୁନିଟ୍ ପାଇଁ କେତେ ଷ୍ଟାଫ୍ ଦରକାର, କାରଣ ଗୋଟିଏ ଲୋକ ରହିଲେ ସେ 3 ମେସିନ୍ ଚଳାଇପାରିବ, 4 ମେସିନ୍ ବି ଚଳାଇପାରିବ, ସେଇଟା ତ ଅବଜରଭେସନ୍ କରିବ, ଯେମିତି ହସ୍ପିଟାଲ ୱାର୍ଡ଼ରେ ଡ୍ୟୁଟି ହୁଏ। ତେଣୁ ଏଇଟା ପ୍ରତି ମେସିନ୍ ହିସାବରେ ହିସାବ କରାଯାଏନି, ତେଣୁ ଯେତିକି ଦରକାର ସେତିକି ଅଛନ୍ତି। 9 ୟୁନିଟ୍ରେ ଆମେ ତାକୁ 2 ଭାଗରେ ବ୍ୟବହାର କରିବୁ, 2 ୟୁନିଟ୍, କାରଣ କେତେକ ଲୋକ ଭୟ ଅଛି ଯେ କେତେବେଳେ ଇନଫେକ୍ଟେଡ଼୍ କେସ୍ ଆସିପାରନ୍ତି, ଗୋଟେ ଆଇସୋଲେସନ୍ ୟୁନିଟ୍ କରିବୁ ସ୍ମଲ୍ ୱାନ୍, ଆଉ ଗୋଟେ ବଡ଼ ୟୁନିଟ୍ଟେ କରିବୁ, ଯେଉଁଟା କାରଣ ମ୍ୟାକ୍ସିମମ୍ ଲୋକ କ'ଣ କୋଭିଡ଼୍ରୁ ଭଲ ହେଲା ପରେ, କୋଭିଡ଼୍ ନେଗେଟିଭ୍ ହେଲା ପରେ ଏକ୍ମୋର ସର୍ଭିସ୍ ରିକ୍ୱାୟାର୍ କରୁଛନ୍ତି, ତେଣୁ ତାଙ୍କ ପାଇଁ 6 ମେସିନ୍ ରଖିବୁ, ତାଙ୍କ ପାଇଁ 3 ରଖିବୁ। 9 ଯୋଗ କାର୍ଯ୍ୟକ୍ରମ ହେବ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ। ଆଜ୍ଞା, 9 ତ କିଣା ହେଲା, 9 ତ ଇନଷ୍ଟଲେସନ୍ ହେଲା, 9 କାର୍ଯ୍ୟକ୍ଷମ ହେବ ନା ଆଉ କ'ଣ କରାହବ? ଅଗଷ୍ଟ ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ। ଆଜ୍ଞା, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା ତାଙ୍କର ଥିଲା ଯେ ତାଙ୍କର 3 ଏକ୍ମୋ ସର୍ଭିସ୍ରେ ଏକ୍ସପିରିଏନ୍ସ ବା ଅଭିଜ୍ଞତା ଥିବା ଦରକାର ଥିଲା, ତଥାପି ବି ଆଜି ଏକ୍ସଟ୍ରା ପ୍ରିକସନ୍ ଗୋଟେ ବ୍ୟାଚ୍କୁ ପଠା ସରିଲାଣି, ଦ୍ୱିତୀୟ ବ୍ୟାଚ୍ଟା ବି ବର୍ତ୍ତମାନ ପଠା ହେଇଯିବ। କାର୍ଯ୍ୟକ୍ରମ ତ ସେଇଟା ଅଗଷ୍ଟ 15 ଆରମ୍ଭ ହେବାର ଯୋଜନା ଅଛି, ଆଉ ନିଶ୍ଚିତ ଭାବରେ ସେଇଟା ହେଇପାରିବ। ଯଦି ଆପଣ ଦୃଷ୍ଟି ରଖିପାରୁଛନ୍ତି, ଆପଣ କାହିଁ ଭାବୁଛନ୍ତି ଯେ ସରକାର କ'ଣ ତାଙ୍କ ଦାୟିତ୍ୱରୁ ଦୂରେଇ ଯିବେ, ସେମାନେ ଲକ୍ଷ୍ୟ କରିବେନି, ସେ ନିଶ୍ଚିତ ଭାବରେ ଏ ବିଷୟରେ ମାନେ ସଚେତନ ଅଛନ୍ତି।